ହଁ ଗୋଲାପ ମୁଁ କହୁଥିଲି ଏ ଯୋଉ ଆରଥର ଗାଳି କରିଥିଲି। ହଁ ଆଉ ଭଲ ଘରେ ସବୁ ଭଲ ଅଛନ୍ତି? ନାଇଁ ମୋର ଟିକେ ଦେହଟା ଭଲ ନାହିଁ। କାଲି ସେ ଆଣ୍ଟ ପାକୁଡିକୁ ରାଗ ଆଚାର ଟିକେ ଖାଇ ଦେଇଥିଲି ଯେ ଗୋଟେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହେଇକିରି ପେଟଟା କିନ୍ତୁ ଗୋଟେ ଫୁଲେଇ ଦେଇଛି। ହଁ ଏ ମୁଁ କଣ ଶୁଣୁଥିଲି ତମର ଦାଦା ପୁଅ ଭାଇ ଏ ଯୋଉ ଆମର ଜାବାଦ ନା ଆବାଦ କଣ ଗୋଟେ ଆଉଛି ବୋଲି। ଓ ବାହାରି ପଡିଲେଣି। ଓ ହେଲେ କେତେଟା ବେଳୁ ପହଞ୍ଚିବେ? ଓ ଜାଣିନ ନାଇଁ କି? ଓ ନାଇଁ ଆରଥର ତ ତମ ଆୟ ବୋଲିକିରି ଏତେ ଘରେ ପିଠା ପଣା ହେଲା ପୋଡ ପିଠା କଲା ମାଇକିନା ହେଲେ ମୁଁ କଣ ଟିକେ ରାଗି ଗାଳି କରିଦେଲି ବୋଲି ତମେ ଆଉ ଡରି ମରିକି ଆଇଲନି। ଆଉ ସବୁ ଯାକ ବାରିଆଡେ ପିଙ୍ଗିଲା ଆଉ ଏଥର ମାଇକିନା ଆଉ ରାଗିକିରି କିଛି ରାନ୍ଧିନି କହୁଛି। ନାଇଁ ନାଇଁ କିଛି ଟେନସନ ନାହିଁ ମୁଁ ଆମର ନାନ୍ଦନ ହୋଟେଲରୁ ପୁରୀ ଇଡଲି ପକେଇଦେଇ। ହଁ ହେଲେ ଏଥର କଣ ଶୁଣୁଥିଲି ପୁରୀ ପାରଦୀପ ଜଗତସିଂହପୁର ଭଦ୍ରକ ବାଲେଶ୍ୱର ସବୁ ଯାକ ପୁଣି ଯିବ। ହେଲେ ଗୋଟେ ଗୋଟେ ଦିନ ରହିକିରି ଯିବ ପରା। ଓ ଯାଅ ଶୁଣିକିରି ବଡ କାକର ଲାଗିଲା। ମାଙ୍କଡ ମୁଁ ଲାଜ ଶରମ ଟିକେ ନାହିଁ ତତ ନାଇଁ କି? 15 ଦିନ ଥରେ ମାସକୁ ଥରେ ବଜାରକୁ ମାଟନ କିଣିବାକୁ ଗଲା ଭଳିଆ ଧାଇଁ ପଳେଇ ଆଉଛ ଏଠିକି। ହଁ 3-4 ବର୍ଷକୁ ଥରେ ଆସେ ଆମର ସୁବିଧା ସୁଯୋଗ ଦେଖିକିରି ଆମେ ତ ପାଖରେ ରହୁଛୁ ବୁଲିବାକୁ ପଳେଇବା ଗୋଟେ ଅଲଗା କଥା। 15 ଦିନ ଥରେ ମାସକୁ ଥରେ ଆମର ଆଉ କିଛି କାମ ଧନ୍ଦା ନାହିଁ ନା କାଲି ତମର ଚର୍ଚ୍ଚା କରୁ। ଶୁଣ ବଲରେ ବଲରେ କହୁଛେ ଆମେ ବଲରେ ଥିଲେ ଭଲ। ଆମେ ବଲରେ ଥିଲେ ଭଲ ଆଉ ମୁଣ୍ଡ ଯଦି ଗରମ କରିବ ଗୋଡେ ଗୋଡେ ବାଡୁ ଆମର ଓଡ୍ରାଫ ଟିମ୍ କାଲକ୍ଟର ଆମର ସବୁ ଟିମ୍ ପୁରା ରେଡି ହେଇକି ଅଛନ୍ତି। ମୋର ମାଇକିନା ଜାଣି ବୋଲେ ପରୀକ୍ଷା ଧରି ଗୋଡେ ଜାଣତ ଏତିକି। ହ୍ୟାଲୋ ହ୍ୟାଲୋ ମାଙ୍କର ମା ଡରିକିରି ଫୋନ କାଟିଦେଲାଣି। ନା ବାତ୍ୟା ଟାଇମ ରେ ବାହାରେ କଣ ଅଛ ବା? ତମ ମାଇକ ନା ପନିକି ଧରିକି ଖୋଜୁଥିଲା। ଏ ତ ମନା କରେ